हेलो स्टूडेंट, वेलकम टू एसएस एक्सप्लेनेशन सेंटर। आज आम हिस्ट्री रो प्रथम अध्याय एमसीक्यू प्रैक्टिस करिबा। तो प्रथम अच्छी आपणकर भारतीय जातीय आंदोलन रे गांधीजी आविर्भाव अच्छी। तो प्रथम आम यार एमसीक्यू प्रैक्टिस आरंभ करिबा। आज तो सर्वप्रथमें कहवाक चाहिए, जदि आपण मैंने एसएस एक्सप्लेनेशन सेंटर को यूट्यूब चैनल को सब्सक्राइब करना, प्रथम सब्सक्राइब करनी, सब्सक्राइब करनी आ ता साइड रे जो बेल आइकन टी अछि सेटा को मध्य दबाइ दियंतु। आ वीडियो टी भलो लागिले लाइक गोटाई करिवे आ निज संग मानन को सह शेयर करिवे, बुझिला। तो चलंतु वीडियो टी आरंभ करबा। तो प्रथमे जो क्वेश्चन अछि से क्वेश्चन होछि, केउ आंदोलन टी गांधीजी को नेतृत्व रे भारत रो प्रथम सफल अहिंसा आंदोलन थिला। तो क्वेश्चन रे अछि कोन जे गांधीजी को प्रथम सफल अहिंसा आंदोलन, एटी अहिंसा आंदोलन कह जाय छि। तो आंसर होछि हमर एटी एटी हला चंपारण आंदोलन। चंपारण आंदोलन होउछि गांधीजी को प्रथम अहिंसा आंदोलन। तो यार सठिक आंसर होउछि चंपारण आंदोलन। जीवा में द्वितीय क्वेश्चन को, तो एठारे अछि कि रावला तैन विरोध रे हड़ताल करिवारो गांधीजी को केबे गिरफ करी छाड़ी दिया जाइथिला। तो रावला तैन विरोध रे गांधीजी को गिरफ करा जाइथिला आउ एटी क्वेश्चन आछि कि केबे छाड़ी दिया जाइथिला, गिरफ करी केबे छाड़ी दिया जाइथिला। तो क्वेश्चन रो आंसर होउछि ऑप्शन डी 1919 अप्रैल 9 तारीख रे गांधीजी को छाड़ी दिया जाइथिला, बुझेला। नेक्स्ट क्वेश्चन को जीवा, खेड़ा आंदोलन सफलता रे प्रभावित हो किए गांधीजी जड़े प्रधान अनुगामी होते। तो क्वेश्चन कौन, खेड़ा आंदोलन जिते सफलता प्राप्ति कला से गांधीजी से सफलता रे प्रभावित होकर किए गांधीजी जड़े प्रधान अनुगामी होते किए होते। तो क्वेश्चन रनसर हो इंदुलाल जांगी, ऑप्शन ए हूँ राइट आंसर, बुझेगा। तो ये प्रैक्टिस सीरीज सब देखु आउ जो एमसीक्यू 5 तारीख जो आपंकर एग्जाम अच्छी से एग्जाम बेसीस प्राक्टिस आराम से, बुझेगा। तो नेक्स्ट क्वेश्चन अच्छे कौन जी, प्रत्येक भारतीय निजर अंगुली छाप थिबा पंजीकरण प्रमाणपत्र को सबु समय रे बहन करिबा संक्रांत रे दक्षिण आफ्रिका सरकार केबे आईन प्रणयन करथिले। तो क्वेश्चन कोन अछि, दक्षिण आफ्रिका रे गोटे आईन प्रणयन होइतला कोन जे प्रत्येक भारतीय निजर अंगुली छाप थिबा पंजीकरण जो सर्टिफिकेट धरिकी जो आड़े जिबार थिबा से माने जिबे। तो ए आईन केबे प्रणयन करा जाइतला बोली क्वेश्चन आछि। क्वेश्चन रो आंसर हेउछि 1906 रे ए आईनटा प्रणयन करा जाइतला। नेक्स्ट क्वेश्चन कौन देखा, जे रावलात आईन केबे गृहित होता, डायरेक्ट क्वेश्चन यहाँ रावलात आईन केबे गृहित होता, रावलात आईन गृहित होता केबे, तो 1919 मार्च 18 तारीख, यहाँ हूँ राइट आंसर, बुझेगा। 1919 मार्च 18 तारीख यहाँ हूँ राइट आंसर, मन रहा यहाँ गोटे इंपोर्टेंट क्वेश्चन, एमती क्वेश्चन आसो ये क्वेश्चन मन रखी दिए। नेक्स्ट क्वेश्चन कौन अच्छे, गांधीजी दक्षिण आफ्रिकार क्यों स्थान को जाते, कौ स्थान को जाते यहाँ तो जान थ प्रथम अध्याय भलि पढ़ी। तो कौ स्थान को जाते, नाटाल नामक स्थान को जाते, बुझेगा। नेक्स्ट क्वेश्चन कौन, किए गांधीजी को महात्मा आख्या प्रदान करते, यहाँ डायरेक्ट क्वेश्चन यहाँ भी, तो किए करते प्रदान, रवींद्रनाथ ठाकुर, किए करते रवींद्रनाथ ठाकुर। नेक्स्ट क्वेश्चन कौन, गांधीजी क्यों आंदोलन में प्रथम थर पर सत्याग्रह प्रयोग करते। तो ये क्वेश्चन आसी जे गांधीजी क्यों आंदोलन में प्रथम थर पर सत्याग्रह प्रयोग करते, सत्याग्रह सत्य प्रति, सत्याग्रह अर्थ कौन, सत्य प्रति आग्रह, सत्य प्रति आग्रह। तो यही सत्य अहिंसा जो बाटर देखिए जी सहीटा है सत्याग्रह। तो सत्याग्रह क्यों आंदोलन में प्रयोग करते, तो चंपारण आंदोलन में से प्रथम थर पर सत्याग्रह प्रयोग करते, बुझेगा। तो ये देखा नेक्स्ट क्वेश्चन, कहार निमंत्रण क्रमे गांधीजी चंपारण जाते। तो चंपारण में प्रथम आम देखा प्रीवियस क्वेश्चन में सत्याग्रह प्रयोग कर चंपारण में, तो चंपारण आंदोलन को जीवा आसवा को किए गांधीजी को निमंत्रण करते। तो क्वेश्चन आंसर होची राजकुमार शुक्ला, ये राजकुमार शुक्ला गांधीजी को डाकी थे कौटा को चंपारण जगह चंपारण जीवापाई से आंदोलन में सामिल होगापाई। नेक्स्ट, तो वर्तमान देखा आम जालियानवाग हत्याकांड केबे संगठित होता, तो केबे होता 1919 अप्रैल 13 तारीख में जालियानवाग हत्याकांड होता, बुझेगा। आउ नेक्स्ट क्वेश्चन कौन, जालियानवाग हत्याकांड पर गांधीजी क्यों उपाधि त्याग करते, तो जालियानवाग हत्याकांड पर गांधीजी क्यों उपाधि त्याग करते, तो क्यों उपाधि एटर आंसर होची काइजर ई हिंद उपाधि। तो यही हत्याकांड पर 1919 अप्रैल 13 पर काइजर ई हिंद उपाधि गांधीजी त्याग करते, बुझेगा। नेक्स्ट क्वेश्चन कौन, जे गांधीजी दक्षिण आफ्रिकार केबे भारत को प्रत्यावर्तन करते, दक्षिण आफ्रिकार भारत को केबे आसी थे से फेरी थे केबे। तो क्वेश्चन आंसर होची 1915 जनवरी 9 तारीख रे से भारत को फेरी थे। नेक्स्ट क्वेश्चन कौन अच्छे, कहार संपादन रे नवजीवन और यंग इंडिया नामक दुईट पत्रिका प्रकाश पाई, नवजीवन आउ यंग इंडिया दुईटा पत्रिका, ये दुईटा पत्रिका कहार
ସମ୍ପାଦନାରେ କିଏ ସମ୍ପାଦନା କରିଥିଲେ? ତ ଏଥିରେ କୋଶ୍ଚିନ୍ର ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା। ତ କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଡାଇରେକ୍ଟ କୋଶ୍ଚିନ୍ ଏଇଟା, କେବେ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2 ତାରିଖରେ ଗାନ୍ଧୀଜୀ ଜନ୍ମଗ୍ରହଣ କରିଥିଲେ, ବୁଝିଲା। ତ ନେକ୍ସଟ କୋଶ୍ଚିନ୍ କ'ଣ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକୁଥିଲେ? କ'ଣ ବୋଲି ଡାକୁଥିଲେ ଏଇଟା ତ ଜାଣିଥିବ ସମସ୍ତେ। ଏଇଟାର ଏଇଥିର ଏହି କୋଶ୍ଚିନ୍ର ଆନ୍ସର୍ ହେଉଛି ବା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ଡାକୁଥିଲେ, ସମ୍ବୋଧନ କରୁଥିଲେ, ବୁଝିଲା। ତ ନେକ୍ସଟ କୋଶ୍ଚିନ୍ କ'ଣ, ଯେ ବିହାରର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ବାଧ୍ୟ କରିଥିଲେ? ତ ବିହାରର ଚମ୍ପାରନ୍ ଜିଲ୍ଲାରେ କ'ଣ ହୋଇଥିଲା, ସେ ଯେଉଁ ଚମ୍ପାରନ୍ ଆନ୍ଦୋଳନ କଥା, ଏଥିରେ କେତେ ଭାଗ ଜମି ଏଥିରେ ନୀଳ ଉତ୍ପାଦନ କରିବା ଲାଗି କୁହାଯାଇଥିଲା? ତ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ବାଧ୍ୟ କରିଥିଲେ? ତ କୋଶ୍ଚିନ୍ର ଆନ୍ସର୍ ହେଉଛି ତିନି ଭାଗ। ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ବାଧ୍ୟ କରାଯାଇଥିଲା। ଗାନ୍ଧୀଜୀ କାହିଁକି, ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ, ଯେ ଗାନ୍ଧୀଜୀ କାହିଁକି ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କାହିଁକି ଆରମ୍ଭ କରିଥିଲେ ସେ? ତ ଏଇଟା ଗୋଟେ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସେ ଏହି ପତ୍ରିକାରେ ଲେଖିବା ପାଇଁ ସେ ଏହି ଏହି ପତ୍ରିକାଟା ଆରମ୍ଭ କରିଥିଲେ। କ'ଣ ପାଇଁ, କାହିଁକି ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଆନ୍ସର୍ ହେଉଛି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ସେଠାରେ ପ୍ରକାଶିତ କରିବା ପାଇଁ, ସେମାନଙ୍କ କ'ଣ କ'ଣ ଅତ୍ୟାଚାର କରୁଛନ୍ତି, ସେମାନେ କେମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି, ସେ ବିଷୟରେ ଲେଖିବା ପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶିତ କରିଥିଲେ, ବୁଝିଗଲା। ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏବେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ଯେ କେଉଁ ଆନ୍ଦୋଳନଟି ଗାନ୍ଧୀଜୀଙ୍କର ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଏହି କୋଶ୍ଚିନ୍ର ଆନ୍ସର୍ କ'ଣ, ଚମ୍ପାରନ୍ ଆନ୍ଦୋଳନ। ଚମ୍ପାରନ୍ ଆନ୍ଦୋଳନ ଏଇଟା ଆଗରୁ ବି ଆମେ ଜାଣିଛା କରିସାରିଲାଣି। ନେକ୍ସଟ କୋଶ୍ଚିନ୍ କ'ଣ, କେବେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଲିବର୍ଷଣ କରିଥିଲା? ତ କେବେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଶୋଭାଯାତ୍ରା ଉପରେ ପୋଲିସ ଗୁଲିବର୍ଷଣ କରିଥିଲା? ଦୁଇ ହିନ୍ଦୁ ଆଉ ମୁସଲମାନ ମିଶିକି ଗୋଟେ ଶୋଭାଯାତ୍ରା କରିଥିଲେ, କାହା ବିରୋଧରେ, ରାଓଲାତ ଆଇନ ବିରୋଧରେ, କେଉଁ ଜାଗାରେ, ଦିଲ୍ଲୀରେ। ତ କେବେ ଏଇଟା ହେଇଥିଲା, ଏଇଟା ହେଇଥିଲା କେବେ, ତ 1919 ମାର୍ଚ୍ଚ 20 ହେଇଥିଲା, ହେଲା, ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ କୋଶ୍ଚିନ୍, କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦର ଅର୍ଥ କ'ଣ? ତ କାଇଜର ଇ ହିନ୍ଦର ଅର୍ଥ କ'ଣ, ହିନ୍ଦୁସ୍ତାନର ସମ୍ରାଟ, ଯେଉଁଟାକି ଗାନ୍ଧୀଜୀଙ୍କୁ ଦିଆଯାଇଥିଲା। କାଇଜର ଇ ହିନ୍ଦ ସେ ତ୍ୟାଗ କରିଥିଲେ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଯେଉଁ ଉପାଧିଟା ତ୍ୟାଗ କରିଥିଲେ, କ'ଣ, କାଇଜର ଇ ହିନ୍ଦ। ତ କାଇଜର ଇ ହିନ୍ଦର ଅର୍ଥ କ'ଣ, କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ତ ଗାନ୍ଧୀଜୀଙ୍କୁ ହିନ୍ଦୁସ୍ତାନର ସମ୍ରାଟ ଉପାଧି ଦିଆଯାଇଥିଲା, ଯେଉଁଟାକି କାଇଜର ଇ ହିନ୍ଦର ଉପାଧି, କାଇଜର ଇ ହିନ୍ଦ ଉପାଧି ଦିଆଯାଇଥିଲା। କିନ୍ତୁ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଯେଉଁ 1919 ହେଇଥିଲା, ସେହି ହତ୍ୟାକାଣ୍ଡ ପରେ କ'ଣ କଲା, ଗାନ୍ଧୀଜୀ ଏହି ଉପାଧିକୁ ତ୍ୟାଗ କରିଥିଲେ, ବୁଝିଲା, ଠିକ୍ ଅଛି। ନେକ୍ସଟ ଯିବା, ଏବେ ନେକ୍ସଟ କୋଶ୍ଚିନ୍ କ'ଣ, ଯେ କେଉଁ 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 ଇଂରେଜ ସରକାର ଇଂରେଜ ସରି କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା ଜାଲିଆନାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? ତ ଏଇଠି ଜାଲିଆନାବାଗ ହତ୍ୟାକାଣ୍ଡର କୋଶ୍ଚିନ୍ ଆସିଛି, କେବେ ହେଇଥିଲା, 1919 ହେଇଥିଲା, ଜାଣିଛ ସେ 1919। ଆଉ କ'ଣ ହୋଇଥିଲା ସେ ଜାଗାରେ, ତ ଏଇ ଜାଗାରେ ଗୋଟେ ସଭାଟେ ହେଉଥିଲା, ସେଇ ସଭାରେ କ'ଣ ହେଲା, ଗୋଟିଏ ମାତ୍ର ଗେଟ୍ ଥିଲା। ତ ସେ ଗେଟ୍ରେ ଆସିକି ତ କେଉଁ ଜେନେରାଲ ଡାୟରଙ୍କ ଦ୍ୱାରା ସେ ଯେଉଁ ହତ୍ୟାକାଣ୍ଡଟା ହୋଇଥିଲା, ଯେଉଁ ଗୁଲିବର୍ଷଣ ହୋଇଥିଲା, ସେଟା କାହାଙ୍କ ଦ୍ୱାରା ହୋଇଥିଲା? ତ ଆନ୍ସର୍ କ'ଣ, 21ର ଆନ୍ସର୍ ହେଉଛି ବି, ଯେଉଁଟାକି ଜେନେରାଲ ଡାୟର। ଜେନେରାଲ ଡାୟର ସେଠାରେ ସୈନ୍ୟମାନଙ୍କୁ ଆଣି ସେ ଗେଟ୍ ସାମ୍ନାରେ ରହିକି ସମସ୍ତଙ୍କୁ ଅନ୍ଧାଧୁନ ଗୁଲିବର୍ଷଣ କରିଥିଲେ, ବୁଝିଲା। ଆଉ ବହୁତ ଲୋକ ସେମାନେ ସେ ଜାଗାରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କୋଶ୍ଚିନ୍ କ'ଣ, ନେକ୍ସଟ କୋଶ୍ଚିନ୍ ହେଉଛି ଗାନ୍ଧୀଙ୍କର ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ଗାନ୍ଧୀଜୀଙ୍କୁ ବିରୋଧ କରିଥିଲେ? ଯେଉଁ ଗାନ୍ଧୀଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ତ ସେ ଜାଗାରେ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରିକି କିଏ ଗାନ୍ଧୀଜୀଙ୍କୁ ବିରୋଧ କରିଥିଲେ, କିଏ ବିରୋଧ କରିଥିଲେ? ତ କୋଶ୍ଚିନ୍ର ଆନ୍ସର୍ ହେଉଛି ଅନିବେଶନ୍ତ। ଅନିବେଶନ୍ତ ସେଇଟା ହିଂସାତ୍ମକ ଦିଗରେ ଗତି କରିବାରୁ ସେ ଗାନ୍ଧୀଜୀଙ୍କୁ ବିରୋଧ କରିଥିଲେ। ନେକ୍ସଟ କୋଶ୍ଚିନ୍ କ'ଣ, ନେକ୍ସଟ କୋଶ୍ଚିନ୍ ହେଉଛି କେଉଁ ଦିନ ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ତ କେଉଁ ଦିନ ରାଓଲାତ ଆଇନ ବିରୋଧରେ ହରତାଳ ପାଳନ କରାଯାଇଥିଲା? କେଉଁ ଦିନ ରାଓଲାତ ଆଇନକୁ ବିରୋଧ କରିକି ଦେଶବ୍ୟାପୀ ସାରା ଦେଶରେ ହରତାଳ କରାଯାଇଥିଲା? କେଉଁ ଦିନ, ତ 1919 ଏପ୍ରିଲ 6 ତାରିଖରେ। ଦେଖ ଏଇ ଭିଡ଼ିଓଟା ଯେଉଁଟାକି ଅଛି MCQ ପ୍ରାକ୍ଟିସ୍ଟା, ଏଇଟାକୁ ଦୁଇ କିମ୍ବା ତିନି ଥର ଦେଖିଦିଅ, ଆରାମସେ ଭିଡ଼ିଓର ଆନ୍ସର୍ ମନେ ରହିଯିବ। ଆଉ ଅପସନ୍ ଯେତେବେଳେ ଦେଖିବ ପରୀକ୍ଷାରେ, ଅପସନ୍ ଦେଖିକି ଆନ୍ସର୍ ପାଇପାରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯଦି ଆମ ଚ୍ୟାନେଲ୍ଗୁଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅ ଭିଡ଼ିଓଟିକୁ, ବୁଝିହେଲା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଗୋଟେ ଲାଇକ୍ କରିଦିଅ, ବୁଝିହେଲା।
ଆଉ ଏଇ ଭିଡ଼ିଓକୁ 2-3 ଥର ମିନିମମ୍ ଦେଖ, କାହିଁକି ନା ଏଇ କୋଶ୍ଚିନ୍ ମାନେ ମନେ ରହିଯିବ, ବୁଝିଲେ ନା? ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। 24 ନମ୍ବର କୋଶ୍ଚିନ୍, ଯେଉଁଟାକି କ'ଣ କହୁଛି 24 ନମ୍ବର କୋଶ୍ଚିନ୍, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧୀଜୀଙ୍କ ସତ୍ୟାଗ୍ରହ ଫଳରେ ମାଲିକମାନେ ଶ୍ରମିକମାନଙ୍କ ମଜୁରୀରେ କେତେ ଭାଗ ବୃଦ୍ଧି କରିବା ପାଇଁ ସମ୍ମତ ହୋଇଥିଲେ? ଯେଉଁ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଥିଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ସେଠାରେ ଗାନ୍ଧୀଜୀଙ୍କ ସତ୍ୟାଗ୍ରହ ଫଳରେ, ଗାନ୍ଧୀଜୀ ସତ୍ୟାଗ୍ରହ କଳା ଫଳରେ ମାଲିକମାନେ ଶ୍ରମିକମାନଙ୍କ ମଜୁରୀରେ କେତେ ଭାଗ ବୃଦ୍ଧି କରିବା ପାଇଁ ସମ୍ମତ ହୋଇଥିଲେ? ତ କେତେ ଭାଗ, ଆନ୍ସର୍ ହେଉଛି 35 ଭାଗ, 35 ଭାଗ, 35 ଭାଗ ହେଉଛି ସେମାନେ ସମ୍ମତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧୀଜୀ କେଉଁଠାରେ ପହଞ୍ଚିଥିଲେ? ଚାଷୀମାନଙ୍କର ସମସ୍ୟାର କେତେ, ତାମାନେ ସେମାନଙ୍କ ସମସ୍ୟା କ'ଣ ଅନୁଧ୍ୟାନ କରିବା ପାଇଁ 1917ରେ ସେ ଆସିଥିଲେ ଏପ୍ରିଲ, କେଉଁ ଜାଗାକୁ ଯାଇଥିଲେ, ଏହାର ଆନ୍ସର୍ ହେଉଛି ଅହମ୍ମଦାବାଦ, ଅହମ୍ମଦାବାଦ ନୁହେଁ, ଏଇଟା ହେଉଛି ଯେଉଁ ମୋତିହାରୀ ଜାଗାରେ, ମୋତିହାରୀ ଜାଗାକୁ ସେ ଯାଇଥିଲେ, ମୋତିହାରୀ ଜାଗାକୁ, ବୁଝିହେଲା, ମୋତିହାରୀ ଜାଗାକୁ ସେ 1917 ଏପ୍ରିଲରେ ଯାଇଥିଲେ, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍, ତ ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁ ହୋଇଥିଲା ସେଟା କେଉଁଠାରେ ଅବସ୍ଥିତ ହୋଇଥିଲା, ସେ ଜାଲିଆନାବାଗ କେଉଁଠାରେ ଅଛି? କୋଶ୍ଚିନ୍ର ଆନ୍ସର୍ ହେଉଛି କେଉଁଠାରେ ଅଛି, ଅମୃତସରଠାରେ, ଅମୃତସରର ଜାଲିଆନାବାଗ ଠାରେ 1919 ମସିହାରେ 1919ରେ ହୋଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ଆଉ କେଉଁ ଇଂରେଜ ଜେନେରାଲ ଆସିଥିଲେ, ଜେନେରାଲ ଡାୟାର, ବୁଝିଲା, ମନେ ରଖ। ଏଇ କୋଶ୍ଚିନ୍, ଏଇ ଗୋଟିଏ କୋଶ୍ଚିନ୍ରୁ 3-4ଟି କୋଶ୍ଚିନ୍ ମନେ ରଖିବାକୁ ପଡ଼ିବ, ଯେ କିଏ ଜାଲିଆନାବାଗ ହତ୍ୟାକାଣ୍ଡରେ ଏଇ ହତ୍ୟାକାଣ୍ଡ କରିଥିଲେ, ତ କାହାଙ୍କ ନିର୍ଦ୍ଦେଶ କ୍ରମେ, ଜେନେରାଲ ଡାୟାର, ଡାୟାରଙ୍କ କରିବେ, ଆର୍ ଆଉ କେବେ, 1919ରେ, କେଉଁଠାରେ, ଅମୃତସରର, ପଞ୍ଜାବର ଅମୃତସରର ଜାଲିଆନାବାଗ ଠାରେ, ବୁଝିହେଲା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛେ, ଯେ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧୀଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଏହି କୋଶ୍ଚିନ୍ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଥିଲେ। ତ କାଇଜର ଇ ହିନ୍ଦ ଉପାଧି ସେ ତ୍ୟାଗ କରିଥିଲେ। ତ କାଇଜର ଇ ହିନ୍ଦର କ'ଣ ମିନିଂ, କ'ଣ ଓଡ଼ିଆରେ ମିନିଂ କ'ଣ, ଯେ ହିନ୍ଦୁସ୍ତାନର ସମ୍ରାଟ, କ'ଣ, ହିନ୍ଦୁସ୍ତାନର ସମ୍ରାଟ। ତ କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ଏହି ଉପାଧି ତ୍ୟାଗ କରିଥିଲେ କ'ଣ ପରେ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ, ବୁଝିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଯେ ଗାନ୍ଧୀଜୀ କେଉଁ ଓକିଲ, ଗାନ୍ଧୀଜୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ, ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ତ ସେ ଯାଇଥିଲେ ନାଟାଲ ନାମକ ସ୍ଥାନକୁ, ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଗାନ୍ଧୀଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ଡାଇରେକ୍ଟ କ୍ୱେଶ୍ଚିନ୍, କେବେ ବିବାହ କରିଥିଲେ, 1882ରେ, 1882ରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଆଉ କସ୍ତୁରବାଙ୍କୁ ଜଣେ ଲୋକମାନେ ଶ୍ରଦ୍ଧାରେ କ'ଣ ବୋଲି ଡାକୁଥିଲେ, ବା ବୋଲି ଡାକୁଥିଲେ। ତୁମେ ଏଇ ଗୋଟିଏ କୋଶ୍ଚିନ୍ରେ 2-3ଟା କୋଶ୍ଚିନ୍ ଖୋଜିନେବ, ସେଥିଦ୍ୱାରା ହିଁ ଆପଣମାନେ ସମସ୍ତେ ଜାଣିପାରିବେ ଯେ କୋଶ୍ଚିନ୍ କେମିତି ଆସିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ, ତ କ'ଣ କୋଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧୀଜୀ ପ୍ରକାଶ କରିଥିବା ସମ୍ବାଦ ପତ୍ରିକାର ନାମ କ'ଣ? ଏ କୋଶ୍ଚିନ୍ କ'ଣ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଲୋକମାନଙ୍କୁ ଜଣାଇବା ପାଇଁ ଯେଉଁ ପତ୍ରିକାଟି ପ୍ରକାଶ କରିଥିଲେ ଗାନ୍ଧୀଜୀ, ସେ ପତ୍ରିକାର ନାମ କ'ଣ? ପତ୍ରିକାର ନାମ ହେଉଛି ଇଣ୍ଡିଆନ୍ ଓପିନିଅନ୍, ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ପତ୍ରିକା ବାହାର କରିଥିଲେ, ଯେଉଁଥିରେ କି ଇଂରେଜମାନଙ୍କ ଯେଉଁ ଅତ୍ୟାଚାର ବିଷୟରେ ସେ ଲେଖୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ, କାହାର ଅନୁରୋଧ କ୍ରମେ ଗାନ୍ଧୀଜୀ ଚମ୍ପାରନ୍ ଜିଲ୍ଲା ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ତ କାହାର ଅନୁରୋଧରେ, ସେ ହେଉଛନ୍ତି ଇନ୍ଦୁଲାଲ ଜାଗି, ଇନ୍ଦୁଲାଲ ଜାଗିଙ୍କ ଅନୁରୋଧରେ ସେ ଚମ୍ପାରନ୍ ଜିଲ୍ଲାର ସଦର ମହକୁମାରେ ପହଞ୍ଚିଥିଲେ, ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଯେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ କିଏ ଥିଲେ? ତ କୋଶ୍ଚିନ୍ କ'ଣ, ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍କଟ୍ସ ଥିଲେ ସେଠାର ଶାସନ ମୁଖ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ, କେତେ ମସିହାରେ ଗାନ୍ଧୀଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ତ ଏଇ କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍କୁ ଭଲସେ ମନେ ରଖିନିଅ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ, ଯେ 1894 ମସିହାରେ ସେ କ'ଣ ଗଠନ କରିଥିଲେ, ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍କୁ ମନେ ରଖିନିଅ, ବୁଝିହେଲା। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଭଲସେ ମନେ ରଖିନିଅ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେ ବ୍ୟବସାୟୀଙ୍କ ନାମ କ'ଣ ଥିଲା? ତ ଗାନ୍ଧୀଜୀ କ'ଣ, ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟୀଙ୍କ ଓକିଲ ଭାବରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ତ ସେ ବ୍ୟବସାୟୀଙ୍କ ନାମ କ'ଣ ଥିଲା? କ୍ୱେଶ୍ଚିନ୍ ହେଉଛି ସେ ବ୍ୟବସାୟୀଙ୍କ ନାମ କ'ଣ, ତ ସେ ବ୍ୟବସାୟୀଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ସେ ବ୍ୟବସାୟୀଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଯେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଦିନ
କେଉଁ ମହାପୁରୁଷଙ୍କ ଜନ୍ମ ହୋଇଥିଲା? ଏଇଟା ତ ସମସ୍ତେ ଜାଣିଥିବ, ଅଠରଶହ ଅନସ୍ତର ହେଲା ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଯେଉଁ କେଉଁ ମହାପୁରୁଷଙ୍କ ଜନ୍ମ ହୋଇଥିଲା, ଏଇଟା ହେଉଛି ମହାତ୍ମା ଗାନ୍ଧୀ। ଏଇଟା ତ ସମସ୍ତେ ଜାଣିଥିବ, ଇଜି କ୍ୱେଶ୍ଚନ୍, ବୁଝିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କ ମହାନ ନୀତି ଯୋଗୁଁ କିଏ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଏଇଟା ବି ଆଗରୁ ଡିସ୍କସନ୍ କରିସାରିଛେ, ରବୀନ୍ଦ୍ରନାଥ ଠାକୁର। ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ ଗାନ୍ଧୀଜୀ? ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତ କେଉଁ ସମ୍ବାଦପତ୍ର? ଏଇଟା ହେଉଛି ଭାରତୀ ନୁହେଁ, ଇଣ୍ଡିଆନ୍ ଓପିନିଅନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ, କେଉଁଠାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରୁଥିଲେ? କେଉଁଠାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ, ଶସ୍ୟ ଉତ୍ପାଦନ ଠିକ୍ ଭାବେ ହୋଇନଥିବା ସତ୍ତ୍ୱେ ଇଂରେଜ କର୍ମଚାରୀମାନେ କ'ଣ କରିଥିଲେ? ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରୁଥିଲେ? ତ କେଉଁଠାରେ ଏଇଟା ହେଉଛି ଆନ୍ସର୍ ହେଉଛି ଖେଡ଼ା ସ୍ଥାନରେ, ଯେଉଁଟାକି ସେଇଠି ଗୋଟେ ମଧ୍ୟ ଆନ୍ଦୋଳନ ହୋଇଥିଲା, ଚମ୍ପାରନ ଆନ୍ଦୋଳନ ପରେ ଖେଡ଼ା ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ, ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଡେସ୍କଠାରେ କଳହର ସୂତ୍ରପାତ ହୋଇଥିଲା? ତ ପ୍ଲେଗ୍ ବୋନସ୍ କ'ଣ ଜାଣିଛ, ଯେଉଁ ଶ୍ରମିକମାନଙ୍କୁ ଗୋଟେ ପ୍ଲେଗ୍ ବୋନସ୍ ଦିଆଯାଉଥିଲା, ତ ସେଇ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ସେଇଟା କେଉଁ ଜାଗାରେ ହୋଇଥିଲା? ସେଇଟା ଅହମ୍ମଦାବାଦଠାରେ, ଆନ୍ସର୍ ହେଉଛି ଅହମ୍ମଦାବାଦ, ମନେ ରଖ, ବୁଝିଲା। ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଡେସ୍କଠାରେ ଅନୁଷ୍ଠିତ ହୋଇଥିଲା, କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରାଓଲାତ ଆଇନ ବିରୋଧରେ ହିନ୍ଦୁ ଆର୍ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ହେଲା ଦିଲ୍ଲୀଠାରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା, ଦକ୍ଷିଣ ଆଫ୍ରିକାରୁ ଗାନ୍ଧୀଜୀ ଡେସ୍କ ମସିହାରେ ଫେରିଲେ, ଦକ୍ଷିଣ ଆଫ୍ରିକାରୁ ଗାନ୍ଧୀଜୀ କେତେ ମସିହାରେ ଫେରିଲେ? 1915 ମସିହାରେ ହେଲା। ଠିକ୍ ଅଛି, ଆଜି 40 କ୍ୱେଶ୍ଚନ୍ର ଡିସ୍କସନ୍ ହୋଇଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଏହି ପାର୍ଟର ମିନିମମ୍ କ୍ୱେଶ୍ଚନ୍ ଆପଣଙ୍କର କଭର୍ ହୋଇଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଯେଉଁ ଚାପ୍ଟର ଅଛି ସେଇ କ୍ଲାସ୍ର MCQ ଡିସ୍କସନ୍ କରିବା, ବୁଝିହେଲା। ତ ଏଇ ଭିଡ଼ିଓକୁ ମିନିମମ୍ 2-3 ଥର ଦେଖିନିଅ, ତାପରେ କ'ଣ ହେବ, ଆପଣଙ୍କ ଜେନେରାଲ ଆଇଡ଼ିଆ ଆସିଯିବ, ଅପସନ୍ ଦେଖିପାରିଲେ ଆରାମସେ କହିପାରିବ ଯେ ଆନ୍ସର୍ କେଉଁଟା ବୋଲିକି, ହେଲା। ଠିକ୍ ଅଛି, ତ ବର୍ତ୍ତମାନ କହି ରଖିବେ ଯେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦେବ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼୍ କଲେ ଆପଣଙ୍କ ପାଖକୁ ଯେଉଁ ନୋଟିଫିକେସନ୍ଟି ଯିବ, ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ, ବୁଝିହେଲା, ଆଉ ନିଜ ସାଙ୍ଗମାନଙ୍କୁ ସେୟାର୍ କରିବେ। ସେମାନଙ୍କୁ ମଧ୍ୟ ଜଣାନ୍ତୁ ଯେ MCQ ପ୍ରାକ୍ଟିସ୍ ସିରିଜ୍ ଚାଲିଛି ଆଉ ଏକ୍ଜାମ୍ ପାଇଁ ଏହା ନିହାତି ଆବଶ୍ୟକ। ତୁମେ ଯେତେ ପଢ଼ିଥିଲେ ମଧ୍ୟ କ୍ଲାସ୍ରେ କିମ୍ବା ଯେଉଁ ଜାଗାରେ ପ୍ରାକ୍ଟିସ୍ କଲେ ନକଲେ କିଛି ଜାଣିପାରିବନି। ତ MCQ ପ୍ରାକ୍ଟିସ୍ ହୋଇଯିବ, ଏଇଠି ଆପଣଙ୍କ ଫ୍ରି ଟାଇମ୍ ମିଳିଲା, ଭିଡ଼ିଓଟିକୁ ଦେଖିଦେଲ କେଉଁଠି, ହେଲା। ଏବେ ଏକ୍ଜାମ୍ ଟାଇମ୍, ଭଲସେ ପଢ଼, ଆଉ ଗୋଟିଏ ମାସ ଅଛି, ବୁଝିହେଲା। ତ ପୁଣି ଭେଟିବା ନେକ୍ସଟ କ୍ଲାସ୍ରେ, ନେକ୍ସଟ କ୍ଲାସ୍ ଯେଉଁ ପରବର୍ତ୍ତୀ ଯେଉଁ ଅଛି କ୍ଲାସ୍ ଚାପ୍ଟର ଅଛି ସେଇ ଚାପ୍ଟର ଆମେ ଡିସ୍କସନ୍ କରିବା, ଠିକ୍ ଅଛି।